ସମସ୍ତଙ୍କୁ ଯାଇଗରୁ ସେଇ ଦରଦି ଦୟାଲଙ୍କର ପାଦ ପଙ୍କଜରେ ଶତକୋଟି ପ୍ରଣାମ ନିବେଦନ କରି ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନଯାପନ କାମନା କରେ ଚାଲନ୍ତୁ ଆଜି ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଯିବା ଗୋଟିଏ ସତ ଘଟଣା ଉପରେ ଆଧାରିତ ଥରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଯାଇଥାନ୍ତି କଟିହାର ଉତ୍ସବକୁ ସେଠାରେ ଜଣେ କମ୍ ବୟସର ମୁସଲମାନ ଝିଅ ଆସି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ନିବେଦନ କରନ୍ତି ସେ ବ୍ଲଡ଼୍ କ୍ୟାନସରରେ ଆକ୍ରାନ୍ତ ଶିଶୁ ଆଚାର୍ଯ୍ୟ ଦେବ ଆଶୀର୍ବାଦ ବଚନରେ କୁହନ୍ତି ପରମ ଦୟାଲ ଶିଶି ଠାକୁରଙ୍କ ସତ୍ମନ୍ତ୍ରରେ ଦୀକ୍ଷା ଗ୍ରହଣ କରି ନାମ ଜପ ଏବଂ ନିଷ୍ଠାର ସଙ୍ଗେ ଇଷ୍ଟବୃତ୍ତି ପରିପାଳନ ମାଧ୍ୟମ ଦେଇ ଅନେକ ଦୂରାରୋଗ୍ୟ ମୁର୍ମୁଷୁ ରୋଗୀ ବି ନୂତନ ଜୀବନ ଲାଭ କରୁଛି ଏବଂ ସଠିକ୍ ଚିକିତ୍ସା କରାଗଲେ ଝିଅଟି ଆରୋଗ୍ୟ ଲାଭ କରିପାରେ ଝିଅଟି ମନରେ ବଳ ଭରସା ଆସିଗଲା ସେ ସତ୍ମନ୍ତ୍ରରେ ମନ୍ତ୍ରିତ ହୋଇ ଇଷ୍ଟବୃତ୍ତି ଆରମ୍ଭ କରିଦେଲା ତା'ର ଚିକିତ୍ସା ଚାଲିଲା ଚିକିତ୍ସା ପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା ସେହି ହସ୍ପିଟାଲରେ ରୋଗୀ ହାତରେ ପଇସା ପତ୍ର ବା କୌଣସି ସାମଗ୍ରୀ ଦେବାର କିଛି ନିୟମ ନାହିଁ ଦୀକ୍ଷା ନେବା କ୍ଷେତ୍ରରେ ବା ଇଷ୍ଟବୃତ୍ତି କ୍ଷେତ୍ରରେ ତାଙ୍କ ଘର ଲୋକଙ୍କର ମଧ୍ୟ ଆଦୌ ସମ୍ମତ ନଥିଲା ସେମାନେ ସପୋର୍ଟ କରୁନଥିଲେ ଏବଂ ଦିନେ ଝିଅଟି ହସ୍ପିଟାଲରେ ଥିବା ସମୟରେ କିଛି ଉପାୟ ନ ପାଇ ଜଳର ଘଡ଼ି ଧରି ସେ ଶ୍ରୀ ଠାକୁରଙ୍କୁ ଇଷ୍ଟବୃତ୍ତି ନିବେଦନ କଲେ ସେହି ହସ୍ପିଟାଲରେ ଥିବା ସମୟରେ ତା'ର ଅବସ୍ଥା ଧୀରେ ଧୀରେ ସଙ୍ଗୀନ ହୋଇପଡ଼ିଲା ତା'ର ମୃତ୍ୟୁ ହୋଇଗଲା ଯଥାସାଧ୍ୟ ଅର୍ଥ ଖର୍ଚ୍ଚ କରିବି ଝିଅଟିର ଜୀବନ ରକ୍ଷା ହୋଇପାରିଲାନି ସେଥିରେ ଘର ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ରାଗ ଆସିଗଲା ଚିକିତ୍ସକମାନଙ୍କ ଉପରେ ସେମାନଙ୍କ ସହିତ ଚାଲିଲା ଯୁକ୍ତି ତର୍କ ବାକ୍ ବିତଣ୍ଡା ଏବଂ ଅନେକ ଝଗଡ଼ା ଇତ୍ୟାଦି ମରିଯିବାର ତିନି ଘଣ୍ଟା ପରେ ଦେଖାଗଲା ରୋଗୀର ପୁନଶ୍ଚ ଶ୍ଵାସକ୍ରିୟା ଆରମ୍ଭ ହୋଇଛି ରୋଗୀ ପୁନଶ୍ଚ ବଞ୍ଚି ଉଠିଲା ଶିଶି ଠାକୁରଙ୍କ ଦୟାରୁ ସେ ପୁନର୍ଜୀବନ ପାଇଲା ସେଇଥିପାଇଁ କୁହାଯାଏ ପ୍ରାର୍ଥନା କେବେ ବ୍ୟର୍ଥ ଯାଏ ନା ପ୍ରାର୍ଥନା କରେ ଚିତ୍ତ ସଂଯୋଜନା ଆମେ ଯଦି ଠିକ୍ ଭାବରେ ନିଃସ୍ୱାର୍ଥପର ଭାବରେ ଶିଶି ଠାକୁରଙ୍କୁ ଆତ୍ମସମର୍ପଣର ସହିତ ଡାକିବା ଏବଂ ନିଜକୁ ଶିଶି ଠାକୁରଙ୍କର ପାଦ ପଙ୍କଜନରେ ସମର୍ପଣ କରିଦେବା ପୂର୍ଣ୍ଣ ସମର୍ପଣ କରିଦେବା ତେବେ ସେ ପରମ ଦରଦି ଦୟାଲ ଆମକୁ ନିଶ୍ଚୟ ରକ୍ଷା କରିବେ ଆଜି ଥିଲା ଏଇ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଭିଡ଼ିଓଟି କେମିତି ଥିଲା ଯଦି ଭଲ ଲାଗେ ଗୋଟିଏ ଲାଇକ୍ କରିବେ ସେୟାର୍ କରିବାକୁ ଜମା ବି ଭୁଲିବେନି ଆଜିର ଭିଡ଼ିଓକୁ ଏଇଠି ରଖିବା ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ବିଷୟବସ୍ତୁକୁ ନେଇ